ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ହିନ୍ଦୁ ନାରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଉପାସ ରହି ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବେନି। ଏଠି ସ୍ତ୍ରୀ ସ୍ୱାମୀ ପାଇଁ ନୁହେଁ, ବରଂ ସ୍ୱାମୀ ସ୍ତ୍ରୀ ପାଇଁ କରୁଛି ସାବିତ୍ରୀ ବ୍ରତ। ସ୍ତ୍ରୀର ଦିନ ରାତି ସେବା କରୁଛନ୍ତି। ସ୍ତ୍ରୀର ମଙ୍ଗଳ ମନାସି ତାଙ୍କର ଦୀର୍ଘାୟୁ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏ ଦୃଶ୍ୟ ଅନେକ କିଛି କହୁଛି। ଏ ଦୃଶ୍ୟ ଗୋଟେ ସ୍ତ୍ରୀର ସ୍ୱାମୀ ନୁହେଁ, ବରଂ ଗୋଟେ ମା ଯେମିତି ତା ପିଲାର ଯତ୍ନ ନିଏ, ଠିକ୍ ସେହିପରି ସ୍ୱାମୀ ଜଣକ ସ୍ତ୍ରୀର ସେବା ଯତ୍ନ କରୁଛନ୍ତି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଗାଧୋଇ ଦେବା, ଖୋଇ ଦେବା, ମୁଣ୍ଡ କୁଣ୍ଡେଇ ଦେବା, ଶୁଆଇ ଦେବା, ଏମିତିକି ଯୁଆଡ଼େ ଗଲେ ବି ସ୍ତ୍ରୀକୁ ସାଙ୍ଗରେ ନେଇଯାଉଛନ୍ତି। ସ୍ତ୍ରୀର ପାଖେ ପାଖେ ଛାଇ ପରି ରହୁଛନ୍ତି। ନିଜକୁ ଯେତେ କଷ୍ଟ ହେଉନା କାହିଁକି, ହେଲେ ସ୍ତ୍ରୀକୁ ଧୂଳି ପକାଇବାକୁ ଦେଉନାହାନ୍ତି। ଆଉ ପଚାରିଲେ କୋହଭରା କଣ୍ଠରେ କହୁଛନ୍ତି, ସେ ପରା ମୋର ଅର୍ଦ୍ଧାଙ୍ଗିନୀ, ମୋ ହାତ ଧରି ସେବା ହୋଇଛି, ଆମେ ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥୀ, ଏମିତି ସମୟରେ ତାର ହାତ ମୁଁ କେମିତି ଛାଡ଼ି ପାରିବି। ମୋ ନା ସାର ପାମର ବେହେରା, ଗେରୁପଡ଼ା। ସ୍ତ୍ରୀର ମାନେ ପାରାଲାଇସିସ୍ ହେଲା କି ଡାଇବେଟିସ୍ ହେଲା ବୋଲି ଡକ୍ଟରଖାନା ନେଇକରି ଦେଖାଇ କଲୁ, ତାପରେ ସେତିକି କରିକରି ବି ଭଲ ହେଲା ନାହିଁ। ଆଉ ଏବେ ନେଇଥିଲେ ସାରଙ୍ଗଡ଼, ଫୁଲବାଣୀ, ପୁରୀ ଜଏନ୍ ହେଇଯାଇଥିଲା। ଏବେ କ'ଣ ବୋଲେ ମୁଁ ଏକା ନିଜେ ପାଣି ଆଣି ଦେଇଯାଉଛି, ଆଉ ନିଜେ ଏକା ସବୁ ରନ୍ଧାବଢ଼ା କରିକରି ନିଜେ ଏକା ତାକୁ ଗଧା ପଧା ସେଭ୍ କରୁଛି, ସାହାଯ୍ୟ କରୁଛି, କୁଆଡ଼େ ଗଲେ ତାକୁ ହେଲ୍ଥ ଚେୟର୍ରେ ନେଇକି ଯାଉଛି। ହଁ, ପଇସା ପତ୍ର ଯଦି ତ କିଛି ନାହିଁ, ସବୁ ସରିଲାଣି, ଆମର ହାତରେ ଆର୍ କିଛି ନାହିଁ। ଏବେ ସରକାର ସୁବିଧା କିଛି ନାହିଁ, ଖାଲି ଭତ୍ତା ଟିକେ ପାଉଛି, ଘର ନାହିଁ ଆଜ୍ଞା। ଘର ପାଇଁ କହିଛ ତମେ? ହଁ, ନାଇଁ ଘର ପାଇଁ ତ ଆମେ ୟାକୁ ନେଇଥିଲି, ସେ ସାରଙ୍ଗରେ ଥିଲୁ, ଏବେ ଆସିଛୁ ଆମେ, ବର୍ଷଟେ ହେଲା। ଆଉ ସେଥିପାଇଁ ଦୁଇଟା ଆଜ୍ଞା, ଝିଅ ଗୋଟେ, ତାପରେ ପୁଅ ଗୋଟେ। ଆରମ୍ଭ ଆଜ୍ଞା ସେ ଗୋଡ଼ରୁ ଏକା ଟିକେ ଆରମ୍ଭ ହେଲା। ଗୋଡ଼ରେ ତ ଖାଲି ଟିକେ ବଥା ହେଲା, ଝିମିଝିମି ହେଇକରି ସେଇଟା ଗୋଡ଼ ହଇ ହେବୁ, ତାପରେ ଦେହ ଯାକ ସବୁ ହେନ୍ତି ହେଲା। ଆଉ ଦାବି କ'ଣ କରିବୁ, ସରକାର ସୁବିଧା ଟିକେ ଦେଇଦା, ସବୁ ପଇସା ଆକାରରେ ବି ଘର ଆକାରରେ ବି ଦେଲେ ଗୋଟେ ଆମେ ଉପକୃତ ହୋଇ ତ। ଦୀର୍ଘ 15 ବର୍ଷ ଧରି ସ୍ତ୍ରୀ ଶଯ୍ୟାଶାୟୀ ହୋଇଥିବା ପରେ ସେବା କରି ଆସୁଛନ୍ତି ଜଣେ ଅସହାୟ ସ୍ୱାମୀ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁରେ। ଦୀର୍ଘ 18 ବର୍ଷ ଧରି ପାମର ବିବାହ କରିଥିବା ପରେ ବିବାହର 5 ବର୍ଷ ବହୁ ସୁରୁଖୁରୁରେ ଦିନ କଟିଥିଲା, ଆଉ ଏଥିରେ ଗୋଟିଏ ପୁଅ ଆଉ ଝିଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ 5 ବର୍ଷ ପରେ ବଦଳି ଗଲା ପାମରଙ୍କ ଭାଗ୍ୟ, ଆଉ ମାଡ଼ି ଆସିଲା ଦୁର୍ଦିନ। ସ୍ତ୍ରୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ପରେ ବାରମ୍ବାର ଫିରିଙ୍ଗିଆ ମେଡିକାଲ, ସାରଙ୍ଗଡ଼ ମେଡିକାଲ ସହ ବଡ଼ ମେଡିକାଲକୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ରୋଗମୁକ୍ତ ହୋଇପାରିନଥିଲେ ଇନ୍ଦିରା ବେହେରା। ସେପଟେ ସ୍ୱାମୀ ପାମର ବେହେରା ଜଣେ ଗରିବ ଓ ଅସହାୟ କୁଲି ମଜୁରିଆ ହୋଇଥିବା ବେଳେ ଯେତିକି ରୋଜଗାର ହେଉଛି ସେତିକିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଚିକିତ୍ସା ତ ଦୂରର କଥା, ଦୁଇଓଳି ଦୁଇ ମୁଠା ଖାଇବାକୁ ବି ପାଇପାରୁନାହାନ୍ତି, ଯାହାକୁ ନେଇ ଦୁଃଖ କହିଲେ ନ ସରେ। ତେବେ ଆଜି ଭଳି ଏକ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଥିବା ବେଳେ ପାମର କିନ୍ତୁ ନିଜ ସ୍ତ୍ରୀର ସେବା କରୁଛନ୍ତି। ତାଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଥିବା ବେଳେ ଏଭଳି ଜଣେ ସ୍ୱାମୀଙ୍କୁ ପାଇ ସ୍ତ୍ରୀ ଯେତିକି ଖୁସି, ନିଜର ଏଭଳି ଅବସ୍ଥା ପାଇଁ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଆଉ କେଉଁ କେଉଁ ଆଖିରେ ଲୁହ ଆସିଯାଉଛି। ମୋ ନାଁ ଇନ୍ଦିରା ବେହେରା, ଗେରୁପଡ଼ା। ଆଚ୍ଛା, ଏଇ ଅବସ୍ଥା ତମର କେତେ ଦିନ ହେଇଛି ଆଉ କେମିତି ହେଲା? ହେଲାଣି 15 ବର୍ଷ। ପୁଅମାନେ ଛୋଟ ଛୋଟ ହେଇଥିଲେ, ଝିଅମାନେ ସମସ୍ତେ। ଏବେ କେମିତି କ'ଣ କରୁଛ ଘରେ? ଘରେ ସ୍ୱାମୀ ଅଛି ବୋଲି କହୁଛୁ। ସ୍ୱାମୀ ସବୁ କରୁଛନ୍ତି? ହଁ। କେତେଟା ଛୁଆ ପିଲା? 2। ଆଚ୍ଛା, କେମିତି ଘରେ କେମିତି ଚଳୁଛ, ମାନେ କେତେ ଲାଗୁଛି, କେତେ କଷ୍ଟ ଲାଗୁଛି? ସ୍ୱାମୀ ଆଣିକି ନା କହୁଛି, ଆଉ ଗାଧା ପାଧା କରୁଛି, ହଁ ସବୁ ସିଏ ଏକା ସବୁ କରୁଛି। ଆଚ୍ଛା, ଚିକିତ୍ସା କରୁଛି କେମିତି, କ'ଣ କରୁଛ? ଚିକିତ୍ସା କରୁଥିଲୁ ଯେ କେଉଁଟେ ବି ଭଲ ହେଲି ନା। ଏବେ ଚିକିତ୍ସା କରୁଛ କି ନାହିଁ, ମେଡ଼ିସିନ ଫେଡ଼ିସିନ ଖାଉଛ କି ନାହିଁ? ହଁ, ଖାଉଛି ଯେ, ଡେଲି ଖାଉଛି।
କ'ଣ କହିବ ମା, କ'ଣ କହିବ, କ'ଣ କଲେ ତୁମକୁ ଭଲ ହେବ? ମେଡିସିନ ଫେଡିସିନ ଯାହା ଦେବା କଥା ସରକାର ଯାହା ସାହାଯ୍ୟ କରିବେ ଆଉ। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ସାହି ପଡ଼ିଶା ଗ୍ରାମବାସୀ। ଆଉ ଏଭଳି ଏକ ଅସହାୟ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମୋ ନାଁ ବିମଳା ବେହେରା। ମୋର ସିଏ ଦିଅର ହବ, ସିଏ ଯାହା ହବ ମୋର, ତାକୁ ପୁଅ ଗୋଟେ ଜନ୍ମ ହେଇକରି ସେତେବେଳକୁ ତାକୁ ରୋଗ ବାହାରିଛି। ତାପରେ ସିଏ କେତେ ଉଷ କଷା କଲେ ବି ତାକୁ ହଉନାହିଁ, କେତେ କଟକ ଭୁବନେଶ୍ୱର ସବୁ ନେଲେ ହଉନାହିଁ। ସିଏ ତାପରେ ଖଟି ଖାଉଛି, ସକାଳ ପାଇଲେ ମୁଲିଆ ଯାଉଛି, ଆର ଆଣିକିରି ମାଇକିଣାକୁ ରାନ୍ଧିକିରି ବାଡ଼ିକିରି ଖୁଆଇ ବି ଦେଉଛି, ତାପରେ କାଠପତ୍ର ବି ଆଣି ଯାଉଛି, ସବୁ ସିଏ କରୁଛି କାମ। ଆର ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ଆଜି ଦିନରେ ପ୍ରତ୍ୟେକ ହିନ୍ଦୁ ନାରୀ ନିଜ ନିଜର ସ୍ୱାମୀମାନଙ୍କ ମଙ୍ଗଳ ମନାସି ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଏ ଗେରୁପଡ଼ା ଗାଁର ପାମର ବେହେରାଙ୍କ କ୍ଷେତ୍ରରେ ଓଲଟା ଦେଖିବାକୁ ମିଳିଛି। ଏଠି ସାବିତ୍ରୀର ସେବା କରୁଛନ୍ତି ସତ୍ୟବାନ। ରୋଗଶଯ୍ୟାରେ ପଡ଼ିଥିବା ତାଙ୍କ ସ୍ତ୍ରୀର ଦୀର୍ଘ ବର୍ଷ ଧରି ସିଏ ସେବା କରି ଆସୁଥିବା ବେଳେ ସରକାରୀ ସୁବିଧା ତାଙ୍କ ପାଇଁ ସାତ ସପନ ପାଲଟିଛି ଏବଂ ପାଖ ପଡ଼ୋଶୀ ଗ୍ରାମବାସୀ ଦାବି କରୁଛନ୍ତି ପାମରଙ୍କ ପରିବାରଙ୍କୁ ସରକାରୀ ସାହାଯ୍ୟ ଦେବା ପାଇଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ଗେରୁପଡ଼ା ଗାଁରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।